ନମସ୍କାର, ଜୟ ଜଗନ୍ନାଥ। Welcome to J R Odia kitchen. ଆଜି ଆମେ ବନେଇବା ଲଡ଼ୁ। ମାତ୍ର 30 ମିନିଟ୍ରେ ବନେଇ ପାରିବେ ବେସନ ଲଡ଼ୁ, ପୁରା ପରଫେକ୍ଟ ରେସିଓ ସହିତ। ଦେଖିପାରୁଥିବେ, ଆଉ ଗୋଟେ ଲଡ଼ୁକୁ ଦୁଇ ଖଣ୍ଡ କଲା ପରେ ମଧ୍ୟ ସେ ଛୋଟ ଖଣ୍ଡରୁ ଆପଣ ପୁଣି ଗୋଟେ ଛୋଟ ଲଡ଼ୁ ବନେଇ ପାରିବେ। ବହୁତ ଇଜି ପ୍ରୋସେସ୍। ମାତ୍ର 30 ମିନିଟ୍ ଲାଗିବ ଲଡ଼ୁ ବନେଇବା ପାଇଁ। ମାତ୍ର ତିନି ଚାରୋଟି ଜିନିଷରେ ଆପଣ ବହୁତ ଆରାମସେ ବନେଇ ପାରିବେ ବେସନ ଲଡ଼ୁ। ତ ଚାଲନ୍ତୁ ବନେଇବା ବେସନ ଲଡ଼ୁ। ବେସନ ଲଡ଼ୁ ପାଇଁ ପ୍ରଥମେ ମୁଁ ଏଠାରେ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ଗୁଜୁରାତିର ପାଉଡ଼ର ଦରକାର। ଯେହେତୁ ମୁଁ ଗୁଜୁରାତି ଖାଲି ଗ୍ରାଇଣ୍ଡିଙ୍ଗ ହେଇନଥାଏ, ଭଲ ପାଉଡ଼ର ଦେଇନଥାଏ, ସେଥିପାଇଁ ଏଥିରେ ଟିକେ ଚିନି ଆଡ଼୍ କରିକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖିପାରୁଥିବେ କେତେ ଭଲସେ ଆମର ଗୁଜୁରାତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ମେଜରିଂ କପ୍ ନେବା, ଯେକୌଣସି କପ୍ ନେଇପାରିବେ, ମୁଁ ଏଇ କପ୍ର ରେସିଓରେ ନେଉଛି। ଏଥିରେ ଗୋଟେ କପ୍ ଚିନି ଆମେ ଗ୍ରାଇଣ୍ଡିଙ୍ଗ କରିବା। ମାର୍କେଟରେ ମିଳିଥାଏ ଚିନି, ଆପଣ ନହେଲେ ଘର ଚିନିକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରି ଫାଇନ୍ ପାଉଡ଼ର ବନେଇଦେବେ। ମନେ ରଖିବେ, ପୁରା ଫାଇନ୍ ପାଉଡ଼ର ନାହିଁ, ଟିକିଏ ସେଥିରେ ଖଣ୍ଡ ଖଣ୍ଡ ଥିବା ଦରକାର। ସେମିତି କଲେ ଆମର ଖାଇଲା ବେଳକୁ ଯେଉଁ କ୍ରଞ୍ଚିନେସ୍ଟା ତାହା ପାଟିକୁ ଲାଗିଥାଏ। ଏବେ ଚିନିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଆମର ଗୁଜୁରାତି ପାଉଡ଼ର ଆଉ ଚିନିର ପାଉଡ଼ର ରେଡ଼ି ହେଇଯାଇଛି। ଏବେ ସେଇ କପ୍ରେ ଦେଖନ୍ତୁ, ମୁଁ ଏଠାରେ 2 କପ୍ ବେସନ ବ୍ୟବହାର କରୁଛି। ମୁଁ ନର୍ମାଲ୍ ପ୍ୟାକେଟ୍ ବେସନ ୟୁଜ୍ କରୁଛି, ଫର୍ଚୁନ୍ ବେସନ। ଆପଣଙ୍କ ପାଖେ ଯାହା ଥିବ ଆପଣ ସେହା ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଆକୁ ଟିକେ ପ୍ରେସ୍ କରିଦେଉଛି, ତା ଦ୍ୱାରା ଆମର ମେଜରମେଣ୍ଟଟା ଠିକ୍ ରହିବ। ରେସିଓ ହେଉଛି 2 କପ୍ ବେସନ, 1 କପ୍ ଚିନି, ତାର ଅଧା କପ୍ ହେଉଛି ଘିଅ। ଯାହା ସାଇଡ଼୍ରେ ଲେଖା ଆସୁଛି। ମୁଁ ଏଠି ଦେଖନ୍ତୁ 2 କପ୍ ବେସନ ନେଇଛି ଏଇ ବ୍ଲାକ୍ କଲର୍ କପ୍ରେ। ଆପଣ ଯେକୌଣସି ଟି କପ୍ ବା ଯେଉଁଥିରେ ନେଇପାରିବେ। 2 କପ୍ ବେସନ, 1 କପ୍ ଚିନି, ତା ସହିତ ଚିନିର ଅଧା ଘିଅ। ଏଇ ରେସିଓ ନେଲେ ଆପଣଙ୍କ ଲଡ଼ୁ ବିଲକୁଲ ପରଫେକ୍ଟ ହେବ। ତ ଘିଅକୁ ମୁଁ ଟିକେ ତରଳେଇ ଦେଇଛି। ଘିଅ ଥଣ୍ଡା ହେଲା ପରେ ଦେଖନ୍ତୁ, ଏଥିରେ ମୁଁ ମେଜର କରିକି ଆପଣଙ୍କୁ ଦେଖାଉଛି ଯେ ମୁଁ ଏଥିରେ ଅଧା କପ୍ ଘିଅ ନେଇଛି। ମାନେ ଚିନି ଆମେ ପୁରା କପ୍ ନେଇଥିଲେ, ତାର ଅଧା ମୁଁ ଘିଅ ନେଇଛି। ନର୍ମାଲି ଘର ତିଆରି ଘିଅ ଏଠାରେ ମୁଁ ବ୍ୟବହାର କରୁଛି। ଆମେ ଘିଅକୁ ସମ୍ପୂର୍ଣ୍ଣ ବ୍ୟବହାର କରିବା, କିନ୍ତୁ ଧୀରେ ଧୀରେ ବ୍ୟବହାର କରିବା। ଏକାଥରକେ ଆମେ ବ୍ୟବହାର କଲେ ଆମର ଲଡ଼ୁ ଠିକ୍ସେ ହେବ ନାହିଁ। ଏବେ ଘିଅକୁ ଗୋଟେ ଷ୍ଟିଲ୍ ଗିନାରେ ମୁଁ ରଖି ନେଉଛି। ପ୍ରଥମେ ଆମେ ବେସନ ଭାଜିବା। ବେସନ ଭାଜିବା ପାଇଁ ଆମେ ଘିଅ ଦରକାର। ଦେଖନ୍ତୁ, କଡ଼େଇ ହାଲକା ଉଷୁମ ହେଲା ପରେ ଟୋଟାଲ ଘିଅରୁ ମୁଁ ଏବେ 50% ଘିଅ ପାଖାପାଖି ଏଥିରେ ଦେଇଦେଉଛି। ଅଧାରୁ ଟିକେ ଅଧିକ ଘିଅ ନେଉଛି, ଆଉ ବାକି ଥିବା ଘିଅ ଆମେ ପରେ ୟୁଜ୍ କରିବା। ଏବେ ଏଥିରେ ନେଇଯାଇଥିବା 2 ବଡ଼ କପ୍ ବେସନକୁ ଏଥିରେ ଦେଇଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରହିବ, ମିଡ଼ିୟମ୍ କିମ୍ବା ହାଇ ବିଲକୁଲ କରିବେନି। ଏହାଦ୍ୱାରା ବେସନ ଆମର ଶୀଘ୍ର କଲର୍ ଚେଞ୍ଜ ହେବା ସହିତ ତା'ର କଡ଼ାପଣଟା ଆମକୁ ଟେଷ୍ଟ ଲାଗିଥାଏ। ଏମିତି ଧୀରେ ଧୀରେ ଫ୍ଲେମ୍ରେ ଟାଇମ୍ ଲାଗିଥାଏ, ପ୍ରାୟତଃ 20ରୁ 25 ମିନିଟ୍ ଲାଗିଥାଏ ବେସନଟା ଲୋ ଫ୍ଲେମ୍ରେ ଭାଜି ହେବା ପାଇଁ। ଯେହେତୁ ଘିଅ ଅଳ୍ପ ଦିଆହେଇଛି, ଆମର ବେସନରେ ଏମିତି ଗୋଲ ଗୋଲ ବିଣ୍ଡା ଟାଇପ୍ର ଆସିଯିବ। ତାକୁ ମଝିରେ ମଝିରେ ଏମିତି ବ୍ରେକ୍ କରିକି ଆଉ କଣ୍ଟିନ୍ୟୁ ଗୋଳେଇ ଚାଲିଥିବେ। ଏମିତି ସ୍ପାଚୁଲା ସାହାଯ୍ୟରେ ବା ପିଠା ଖରିକା ସାହାଯ୍ୟରେ ଭଲ ଭାବରେ ଏମିତି ଗୋଳେଇ ଦେବେ। ତାପରେ ଏହାକୁ ପୁଣି ହାଲକା ଟିକେ ଭାଜିବେ, ପ୍ରାୟ 15 ମିନିଟ୍। ଦେଖନ୍ତୁ, ଆମର ଏଠି ଭଜା ହେଇଗଲାଣି ଆଉ ଆର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଯଦି ଆପଣଙ୍କୁ ଲାଗୁଛି ବେସନ ବିଣ୍ଡା ହେଇଯାଉଛି, ଭାଙ୍ଗୁନି, ତ ଗୋଟେ ସିମ୍ପଲ୍ ଇଜି ଟ୍ରିକ୍ ହେଉଛି, ଆପଣଙ୍କ ପାଖେ ଷ୍ଟିଲ୍ ଗ୍ଲାସ୍ ଥିବ ଯାହାର ତଳ ପୁରା ଫ୍ଲାଟ୍ ଥିବ, ମାନେ ସମାନ ଥିବ, ସେ ଷ୍ଟିଲ୍ ଗ୍ଲାସ୍ ସାହାଯ୍ୟରେ ଦେଖନ୍ତୁ ଏମିତି କରିବେ। ଯେମିତି ଆମେ ଭର୍ତ୍ତା କି କିଛି ଜିନିଷ ପ୍ରେସ୍ କରୁ, ସେହିପରି ଭାବରେ କଲେ ଆପଣଙ୍କର ଗୋଟେ ବି ବିଣ୍ଡା ରହିବନି। ପ୍ରଥମେ ଏହିପରି ଭାବରେ ଟୋଟାଲ୍ ଷ୍ଟିଲ୍ ଗ୍ଲାସ୍ରେ ମୁଁ ଦେଖନ୍ତୁ ଏମିତି ପ୍ରେସ୍ କରିଦେଉଛି, ଯାହାଦ୍ୱାରା ବିଣ୍ଡା ଗୁଡ଼ିକ ଭଲ ଭାବରେ ଭାଙ୍ଗିଯିବ। ପୁଣି ଗ୍ଲାସ୍କୁ ସାଇଡ଼୍ କରିକି ଆକୁ ଆଉ ଟିକେ ଭାଜିଦେବା। ପୁଣି କିଛି ସମୟ ଭାଜିଲା ପରେ ପୁଣି ବିଣ୍ଡା ହେବ। ପୁଣି ଗ୍ଲାସ୍ ସାହାଯ୍ୟରେ ପୁଣି ପ୍ରେସ୍ କରି ପୁଣି ଭାଙ୍ଗିଦେବା। ଏମିତି ଆଉ ଟିକେ ଭାଜିଲା ଭିତରେ ଦେଖନ୍ତୁ, ମୁଁ ଏଇଟା କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତି ଆଲମଣ୍ଡ ଆଉ ଦାନା ନେଇଯାଇଛି। ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବା। ଏଠି ମୁଁ ଦେଖନ୍ତୁ ଫାଷ୍ଟରେ ଘିଅ ନେଇଥିଲି, ତାପରେ ଏଥିରେ ଆଉ ଟିକିଏ ଘିଅ ନେଇଯିବା, ଆକୁ ଭଲ ଭାବରେ ଗୋଳେଇବା। ଯେତିକି ଘିଅ ଦେବେ ଦେଖିବେ ସେତେ ଜଲ୍ଦି ଆମର ବିଣ୍ଡା ଆସିଯିବ। ଏହିପରି ଭାବରେ ଗୋଳେଇବେ। ମୁଁ କହିଥିଲି ଗ୍ଲାସ୍ ସାହାଯ୍ୟରେ ତାକୁ ପ୍ରେସ୍ କରିକି ସେ ବିଣ୍ଡା ଗୁଡ଼ିକ ଭାଙ୍ଗିଦେବେ। ବେସନ ଯେତେ ଯେତେ ଘିଅରେ ଭାଜି ହେବ, ତା'ର ଟେଷ୍ଟ, ତା'ର ବାସ୍ନା ସେତେ ବଢ଼ିଆ ଆସିବ। ବହୁତ ବଢ଼ିଆ ବାସ୍ନା ଗୋଟେ ଆପଣଙ୍କର। ବେସନ ଯେତେ ଭାଜି ହେବ ସେତେ ବାସ୍ନା ବାହାରିବ। ସେ ବାସ୍ନାରୁ ହିଁ ଜାଣିପାରିବେ ଆପଣଙ୍କର ବେସନ ଭାଜି ହେଇଯାଉଛି। ଏବେ ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେଲି। ଯେତେ ଆପଣ ଘିଅ ଗୋଟେ ଗୋଟେ ସ୍ପୁନ୍ ପକାଇବେ, ସେ ସେତେ ଆପଣଙ୍କର ବାଇଣ୍ଡିଙ୍ଗ ହେଇ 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 ହେଇଯିବ। ଲାଷ୍ଟରେ ଦେଖନ୍ତୁ, ମୁଁ ଆଉ ଟିକେ ଘିଅ ଦେଲି। ଏବେ ଆଉ ଟିକେ ଏହାକୁ ଗୋଳେଇବା। ଯେତେବେଳେ ବେସନ ଆମର ସମ୍ପୂର୍ଣ୍ଣ ଭାଜି ହେଇଯିବ, ତା'ର ନିଜସ୍ୱ ଆମେ ଯାହା ଘିଅ ଦେଇଛେ ସେ ତାହା ରିଲିଜ୍ କରିବ, ମାନେ ଘିଅଟା ବାହାରିବା ଷ୍ଟାର୍ଟ କରିବ, ଯେମିତି ଆମେ ମସଲା ବନେଇଲା ବେଳେ ପକାଇଥାଉ। ସବୁତିକ ଯାହା ବି ରେସିଓ ଘିଅ ମୁଁ ନେଇଥିଲି, ସବୁତିକ ଘିଅ ମୁଁ ଏଠାରେ ଦେଖନ୍ତୁ ଦେଇଦେଇଛି। ଏବେ ଦେଖନ୍ତୁ, ଇଏ ଗୋଟେ ଏଇ କନସିଷ୍ଟେନ୍ସି ହିଁ ରହିବ। ଯଦି ପୁରା ଆଉ ଟିକେ ପାଣି ହେଇଯାଉଛି, ବିଲକୁଲ ଚିନ୍ତା ନାହିଁ। ଆପଣ ଏଇ ପାଣି କନସିଷ୍ଟେନ୍ସିରେ ମଧ୍ୟ ଆଉ ଟିକେ ଗୋଳି ଦେବେ, ତାହା ଅଟୋମେଟିକ୍ କିଛି ସମୟ ପରେ ଥିକ୍ ହେଇଯିବ। ତ ଏବେ ଆକୁ ଫ୍ଲେମ୍କୁ ଅଫ୍ କରିଦେବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ଥାଳିକୁ ଟ୍ରାନ୍ସଫର୍ କରିଦେବା। ସେଇ କଡ଼େଇରେ ରଖିବାନି, କାରଣ ତଳ ନହେଲେ ଲାଗିଯିବ। ବେସନ ତଳଟା ଆମର ତଳେ ଲାଗିଯିବ କଡ଼େଇରେ, ଯାହାଦ୍ୱାରା କଲର୍ ମଧ୍ୟ ଚେଞ୍ଜ ହେଇଯିବ। ଥାଳିକୁ ସିଫ୍ଟ କଲା ପରେ ୟାକୁ ପ୍ରଥମେ ଟିକେ ଗୋଳେଇ ନେବା, ଯେମିତି ଏହା ଟିକେ ଥଣ୍ଡା ହେଇଯିବ, କାରଣ ଏହା ବହୁତ ଗରମ ଅଛି। ଆମେ ସାଙ୍ଗେ ସାଙ୍ଗେ କଡ଼େଇରୁ ବାହାର କରିଛେ ଆଉ ଘିଅ ବି ବହୁତ ଗରମ ଅଛି। ଏଇ ଷ୍ଟେଜ୍ରେ ଆମେ ମିଶାଇଦେବା ଏଥିରେ ଯାହା ଚିନି ଆମେ ପାଉଡ଼ର କରିକି ରଖିଥିଲେ, ତାକୁ ମିଶାଇଦେବା। ଦେଖିପାରୁଥିବେ, ମୁଁ ପୁରା ଚିନିକୁ ଫାଇନ୍ ପାଉଡ଼ର କରିନି, ଟିକେ ଦରଦରା ରଖିଛି, ଯେମିତି ଟିକେ କ୍ରଞ୍ଚିନେସ୍ ଆସିବ, ଖାଇଲା ବେଳେ ପାଟିରେ ତାହା ଟିକେ ଟିକେ ଲାଗିବ। ଯଦି ସ୍ମୁଥ୍ ଚାହୁଁଛନ୍ତି, ପୁରା ପାଉଡ଼ରକୁ ସ୍ମୁଥ୍ କରିଦେବେ। ଏହା ବହୁତ ଗରମ ଥିଲା, ଥାଳିରେ ଗୋଳେଇବା ପସିବଲ୍ ହେଉନଥିଲା, ସେଥିପାଇଁ ମୁଁ ଆକୁ ଟ୍ରାନ୍ସଫର୍ କରିଦେଲି ଗୋଟେ ପାତ୍ରକୁ, ଯାହାଦ୍ୱାରା ମୋତେ ସ୍ପୁନ୍ ସାହାଯ୍ୟରେ ଗୋଳେଇବାକୁ ସହଜ ହେବ, କାରଣ ବହୁତ ଗରମ ଅଛି ଆଉ ହାତରେ ଗୋଳେଇବା ପସିବଲ୍ ନୁହେଁ, ଆଉ ଥାଳିରେ ସ୍ପୁନ୍ ସାହାଯ୍ୟରେ ଗୋଳେଇବା ଟିକେ ଡିଫିକଲ୍ଟ ହେଉଥିଲା। ସେଥିପାଇଁ ମୁଁ ଆକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଦେଖନ୍ତୁ, ଗୋଟେ ବଡ଼ ସ୍ପୁନ୍ ସାହାଯ୍ୟରେ ମୁଁ ଏପରି ଭାବରେ ମିଶାଇ ଦେବି ତାକୁ, ଆଉ ଆକୁ ଟିକେ ରୁମ୍ ଟେମ୍ପରେଚର୍ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାର ଅଛି। ଚିନି ନିଜ ହିସାବରେ କମ୍ ବା ବେଶୀ କରିପାରିବେ, କିନ୍ତୁ ଯେଉଁ ରେସିଓ କହିଛି 2 କପ୍ ବେସନରେ 1 କପ୍ ଚିନି, ତା ରେସିଓ ପରଫେକ୍ଟ। ତଥାପି ମୁଁ ଏଥିରେ ଆଉ ଅଧା ଚିନି ଆଡ଼୍ କରୁଛି। ଏବେ ଆକୁ ଭଲସେ ଗୋଳେଇ ଦେବି। ଏଇ ଷ୍ଟେଜ୍ରେ ଦେଇଦେବି କିଛି ଡ୍ରାଏ ଫ୍ରୁଟ୍ସ ଯାହା ଆମେ କାଟିକି ରଖିଥିଲେ। ଉପରେ ଗାର୍ନିସିଂ ଦେଇପାରିବେ, ନହେଲେ ଏମିତି ମଝିରେ ମଧ୍ୟ ମିଶାଇ ପାରିବେ। ଏବେ ଆଉ ଟିକେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଥିରେ ଲାଷ୍ଟରେ ଗୁଜୁରାତି ପକାଇବା କଥା, ଗୁଜୁରାତି ଭୁଲି ଯାଇଥିଲି। ତ ଏବେ ପୁରା ଲାଷ୍ଟରେ ଗୁଜୁରାତି ଚିନିର ଯେଉଁ ପାଉଡ଼ରଟା ଥିଲା, ତାକୁ ଏବେ ଏଥିରେ ଦେଇକି ଭଲ ଭାବରେ ମିଶାଇ ନେଉଛି। ନହେଲେ ଲାଷ୍ଟ ଷ୍ଟେଜ୍ରେ ଯେବେ କଡ଼େଇରେ ଆପଣଙ୍କର ବେସନ ଥିଲା, ସେଥିରେ ମଧ୍ୟ ଗୁଜୁରାତିର ପ୍ଲେନ୍ ପାଉଡ଼ର ପକାଇ ଦେଇଥାନ୍ତେ। ଏବେ ମୁଁ ଦେଖୁଛି, ଯେତିକି ଚିନି ନେଇଥିଲି ତାରୁ ଏତେ ଚିନି ମୁଁ ସାଇଡ଼୍ କରିକି ରଖିଛି, କାରଣ ମୋତେ ଟିକେ ଅଧିକ ମିଠା ପସନ୍ଦ ନୁହେଁ। କମ୍ ମିଠା ପାଇଁକି ମୁଁ ଟିକେ କମ୍ ଚିନିର ବ୍ୟବହାର କରିଛି। ସିମ୍ପଲ୍, ହାତରେ କୌଣସି ପାଣି ବା ତେଲ ଲଗାଇବା ଦରକାର ନାହିଁ। ହାତ ଏକଦମ ଡ୍ରାଏ ରଖିବେ। ଯେତିକି ଆପଣଙ୍କର ଲଡ଼ୁ ବନେଇବା ପାଇଁ ଯେତିକି ଦରକାର, ସେତିକି ପୋର୍ସନ୍ ନେବେ। ବାସ୍, ହାତରେ ତାକୁ ଟାଇଟ୍ ଟାଇଟ୍ କରିକି ଟିକେ ପ୍ରେସ୍ କରିକି ଗୋଟେ ଗୋଲ ସେପ୍ ଦେଇଦେବେ। ଦେଖିବେ, ଯେତେବେଳେ ଗୋଲ ସେପ୍ ହେଇଯିବ, ତାହା ଏକଦମ ସଫ୍ଟ ହେଇଯିବ ବାହାରୁ, କାରଣ ଆମେ ଏଥିରେ ଘିଅ ଦେଇଛେ, ସେ ବହୁତ ସଫ୍ଟ ହେଇଯିବ। ଆଉ ଯେଉଁ ସେପ୍ ଦରକାର, ସେଇ ସେପ୍ର ବନେଇ ଦେଇପାରିବେ। ମୁଁ ଏବେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଲଗାଇ ଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବେସନ ଲଡ଼ୁ କେତେ ସହଜରେ। ସେହିପରି ଭାବରେ ବାକି ଥିବା ବେସନକୁ ମଧ୍ୟ ଏହିପରି ଗୋଲ ଗୋଲ କରିକି ମୁଁ ଲଡ଼ୁ ବନେଇଦେବି। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଘରେ ନିଶ୍ଚିନ୍ତ ବନାନ୍ତୁ ଆଉ ଏଇ ରେସିଓରେ ଆପଣଙ୍କ ଲଡ଼ୁ କେମିତି ହେଉଛି, କାଇଣ୍ଡଲି କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟ ମୋ ପାଇଁ ବହୁତ ମୂଲ୍ୟବାନ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଆଗକୁ ଆସୁଥିବା ଭିନ୍ନ ଭିନ୍ନ ଭିଡ଼ିଓ ଆପଣଙ୍କ ପାଖେ ପହଞ୍ଚି ପାରିବ। ତା ସହିତ ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଗୋଲ ସେପ୍ ଛାଡ଼ିକି ଆଉ ଅଲଗା ସେପ୍ ଯଦି ଦେବାକୁ ଚାହୁଁଥାନ୍ତି, ସେ ସେପ୍ ମଧ୍ୟ ଦେଇପାରିବେ। ଯେମିତି ମୁଁ ଏଠାରେ ଟ୍ରାଏ କରିଛି ଗୋଟେ ପେଡ଼ାର ସେପ୍ ଦେବା ପାଇଁ। ସିମ୍ପଲ୍, ଯେମିତି ଗୋଲ କରୁଛନ୍ତି ସେମିତି ଗୋଲ ଲାଡ଼ୁ ବନେଇଦେବେ। ତାକୁ ହାଲକା ପ୍ରେସ୍ କରି ଚାରିପଟୁ ଟିକେ ସାଇଜ୍ କରିଦେବେ। ଦେଖନ୍ତୁ, ମଝିରେ ଏମିତି ଲେଫ୍ଟ ଫିଙ୍ଗର ଦେଇ ଚାରି ସାଇଡ଼ରୁ ଟିକେ ଗୋଲ ଗୋଲ କରିଦେବେ, ବନିଯିବ ଆପଣଙ୍କର ଇଜି ପେଡ଼ା। ତାକୁ ଟିକେ ଗାର୍ନିସିଂ କରିଦେବା ଡ୍ରାଏ ଫ୍ରୁଟ୍ସରେ। ଘରେ ବନାନ୍ତୁ, କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।